ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସମୟ ଏବେ 6:30। ଆମେ ବାହାରି ପଡ଼ିଥିଲୁ ଆମର ସପିଂ ପାଇଁ। କିଛି ସପିଂ କରିବାର ଥିଲା, ତ ଆମେ ବାହାରି ପଡ଼ିଥିଲୁ। ଆଉ ମା' ପୁଅ ଏଠି ଆମେ ବହୁତ ଖୁସି ଅଛୁ। ରୋଡ଼ ସାଇଡ଼୍ର କିଛି କିଛି ନଜାରା ଦେଖି ଆମେ ବାହାରି ପଡ଼ିଥିଲୁ ଆମର ଜାଗାକୁ। ତ ଏଠି ହଁ, ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ରେ। ତ ଏଠି ଋଷିର କିଛି ଗନ୍ଧିଆ ଫେସ୍ ଦେଖିକି ମନ ମୋର ପୁରା ଅଲଗା ପ୍ରକାର ଥିଲା। ତ ତା'ର ଏକ୍ସାଇଟମେଣ୍ଟ ନ କହିଲେ ଗଲା। ତ ହଁ, ଏଇଟା ହେଲା ଡି ମାର୍ଟ। ତ ଆମେ ଡି ମାର୍ଟକୁ ଆସିଥିଲୁ ଆଜି କିଛି ଗ୍ରୋସରୀ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। ଆଜି ତ ସଣ୍ଡେ, ବହୁତ ଭିଡ଼। ଭିଡ଼ିଓ କରିବାଟା ବି ବହୁତ ମୁସ୍କିଲ ଏଠି। ଆଉ ଏମିତି ସପିଂ ହେଇଗଲା। ଆମେ ଏବେ ବିଲିଂ କରିବାକୁ ଚାଲିଲୁ। ତ ଏଠି ଆମର ବିଲିଂ ବି ହେଇଯାଇଥିଲା। ତ ହଁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରିବେ ବିଲିଂ ବୟକୁ। ମୁଁ ଏଠି ଭିଡ଼ିଓ ବନଉଛି, ସେ ମାନେ ତାର ରିଆକ୍ସନ୍ ଦେଖନ୍ତୁ। ତାକୁ ଲାଜ ଲାଗିଲା କି କ'ଣ ମୁଁ ଜାଣିନି, ସେ କଣେଇ କଣେଇ ମୋତେ ଦେଖୁଛି। ମୋତେ ବି ସେଇଠି ଭାରି ହସ ଲାଗିଥିଲା। ତ ଆମର ବିଲିଂ ହେଇଗଲା। ଆମେ ଏବେ ବାହାରି ଯାଇଥିଲୁ କିଛି ପେଟ ପୂଜା କରିବା ପାଇଁ। ତ ପୁଅ ବି ଏଠି ବହୁତ ଖୁସି, ଏକ୍ସାଇଟମେଣ୍ଟ ଅଛି। କାରଣ ତାର ଏକ୍ସାଇଟମେଣ୍ଟ ଏଇଥିପାଇଁ, ଆଗକୁ ସେଇଟା ଅଛି, ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ତ ଏଠି ଆମେ ଟିକେଟ୍ କାଟିଥିଲୁ। ଲୋକ ଯେହେତୁ ଭିଡ଼ ଥିଲା, ତ ଟିକେଟ୍ କାଟିବା ପାଇଁ ଟିକେ ମୁସ୍କିଲ ହେଇଥିଲା, ବଟ୍ ହେଇଗଲା। ତାପରେ ଆମେ ଆସିଥିଲୁ ଆଇସ୍କ୍ରିମ୍ ଷ୍ଟଲ୍କୁ। ଏଠି ଆମ ମନ ପସନ୍ଦର ଆଇସ୍କ୍ରିମ୍ ବାଛିଲୁ। ଆଉ ସେପଟେ ଥିଲା ପପକର୍ଣ୍ଣ। ଋଷିର ପପକର୍ଣ୍ଣ ବହୁତ ପସନ୍ଦ, ତ ସିଏ ତା'ର ପପକର୍ଣ୍ଣ ଧରିଥିଲା ଆଉ ଆମେ ଆମର ପପକର୍ଣ୍ଣ ଆଉ ଆଇସ୍କ୍ରିମ୍ ଧରିଥିଲୁ। ତ ଏଇଟା ଖାଇଦେଇ ଆମେ ବାହାରି ପଡ଼ିଥିଲୁ ବାହାରକୁ। ତ ଏଠି ଗୋଟେ ଗେମ୍ ଜୋନ୍ ଥିଲା। ସେ ଗେମ୍ ମାନେ ୟାର ନାଁ ତ ସଠିକ୍ ମୁଁ କହିପାରୁନି, କିନ୍ତୁ ଏଇଟା କିଛି ଗୋଟେ ଜମ୍ପିଂ ଜମ୍ପାଙ୍ଗ ଟାଇପ୍ର ଥିଲା। ଆଉ ମାନେ ଉପରକୁ ଯିବ, ତଳକୁ ଆସିବ। ଯେତେବେଳେ ପୂର୍ବ ଥର ଆମେ ଆସିଥିଲୁ, ଏଇଟା ଥିଲା, ବଟ୍ ସେ ବାଧ୍ୟ ମୋତେ କରିଥିଲା, କିନ୍ତୁ ମୁଁ ସେତେବେଳେ ନାହିଁ କରିଥିଲି, କାରଣ ମୋ ମନରେ ବହୁତ ଡର ଥିଲା, କାଳେ କିଛି ହେଇଯିବ, ଏତେ ଉପରକୁ ନେଉଛି। ତ ସେ ମୋତେ ଜିଦ୍ଦି କରିଥିଲା, କିନ୍ତୁ ଏଥର ଆଉ ମାନିଲାନି। କହିଲା, ଯାହା ବି ହେଇଯାଉ, ମୁଁ ଏଥିରେ ବସିବି ମାନେ ବସିବି। ତ ଛୁଆର ଖୁସି, ସେଇଟା ବି ତା'ର ରଖିବାକୁ ପଡ଼ିବ। ତ ସେ ଭାଇଙ୍କୁ ପଚାରିଥିଲି, କ'ଣ କେମିତି କୁହ। ତ ସେ କହିଥିଲେ, ନା, ବହୁତ ସେଫ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ବସିପାରିବ, କାରଣ ଏଥିରେ 4-5 ବର୍ଷ ଛୁଆ ବି ଆରାମରେ ବସୁଛନ୍ତି, ଏନ୍ଜୟ ନେଉଛନ୍ତି। ତ ସେଇ ଭରସାରେ ଆମେ ତାକୁ ଛାଡ଼ିଥିଲୁ। ତ ସିଏ ଏବେ ପୁରା ଦେଖନ୍ତୁ, ତା'ର ଏତେ ଖୁସି, ଉପରୁ ଥାଇକି ଚିଲଉଛି, ମାନେ ମଜା ମସ୍ତିରେ। କିନ୍ତୁ ମୋ ମାନେ ଧଡ଼କନ ବଢ଼ି ବଢ଼ି ଯାଉଛି, କାଳେ କିଛି ହେଇଯିବ। ତ ତାପରେ ସେ ତା'ର ତ ମଜା ଚାଲିଥିବ। ତ ଏଠି ଆମେ ଆଉ ଏଠି ହଁ, ମୁଭି ବି ପଡ଼ିଥିଲା, ବଟ୍ ସେଇଟା ଆମର ଦେଖିବାର ଇଚ୍ଛା ଥିଲା। ଯେହେତୁ ସମୟ ନଥିଲା, ହେଇଗଲାଣି ଅଲରେଡ଼ି 9:30, ତ ଆଉ ଦେଖି ହେଲାନି। ତ ଆମେ ଏଠି ବାପ ପୁଅଙ୍କର ଲାଗିଯାଇଥିଲା ବଡ଼ ଯୁଦ୍ଧ। ମୋ ପୁଅର ଇଚ୍ଛା ଥିଲା ଆଉ ଗୋଟେ ଗେମ୍ ଖେଳିବି, ବଟ୍ ତା ବାବାର ଇଚ୍ଛା ନଥିଲା। ସେଇଥିପାଇଁ ସେ ତାଙ୍କୁ ଦୌଡ଼ଉଛି, ମୋତେ ଖେଳିବାର ଅଛି, ଜଲ୍ଦି ଭିତରକୁ ଆସ ଆଉ ଥରେ। ସବୁ ସରିଲା, ଏବେ ଆମେ ବାହାରିଲୁ ଘରକୁ। ତ ଏଠି ସେ ଯାହା ଆଣିଥିଲା, ତା ବିଷୟରେ ସେ ମୋତେ ଦେଖେଇକି ଏକ୍ସପ୍ଲେନ୍ କରୁଛି, କ'ଣ କେମିତି ହେବ, କ'ଣ କେମିତି ନାହିଁ। ତ ସେ ସେଇ ପେନସିଲ୍ ବକ୍ସଟା ଆଣିଥିଲା ଆଉ ତା'ର କିଛି ଛୋଟ ମୋଟ ଜିନିଷ ଯାହା ଯେମିତି ଆଣିଥିଲା। ଆଉ ଏଠି ମୁଁ ବସେଇଥିଲି ବୁଟ ଡାଲି ତଡ଼କା। ଏସବୁ ଜିନିଷକୁ ମୁଁ ସଜାଡ଼ିକି ରଖିଦେଇଥିଲି। ତ ଏଠି ଫେସ୍ରେ ବହୁତ ଟାୟାର୍ଡ଼ନେସ୍, ତ ଆମେ ଖାଇକି ଶୋଇଯାଇଥିଲୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।